ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି କି ଆପଣମାନଙ୍କର ଯେଉଁ ରିପୋର୍ଟିଂ ଅଛି, ଆପଣଙ୍କର ଯେଉଁ ଆଇଏମ୍ଏ ହାଉସ୍ରେ ରିପୋର୍ଟିଂ ଅଛି, ରିପୋର୍ଟିଂ କେମିତି କରିବୁ, କ'ଣ ନାହିଁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି ଏବଂ ପ୍ରଶ୍ନ ମଧ୍ୟ ବହୁତ ଅଛି କି ଆମେ ଭେକେଣ୍ଟ ରାଉଣ୍ଡରେ ସିଟ୍ ପାଇବୁ କି ନାହିଁ, କ'ଣ ନାହିଁ। ସମସ୍ତଙ୍କୁ ଆପଣଙ୍କୁ ଆଇଏମ୍ଏ ହାଉସ୍ ରିପୋର୍ଟିଂ କରିବାର ଅଛି, କାହାକୁ କରିବାର ଅଛି ନାହିଁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ପିଲାମାନେ ଗୋଟେ କୋଶ୍ଚିନ୍ କରୁଛନ୍ତି ବାରମ୍ବାର, ଗୋଟେ ଜିନିଷ ରିପିଟ୍ ଆସୁଛି କି ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଏବଂ ସେକେଣ୍ଡ ରାଉଣ୍ଡରେ ଅଲରେଡ଼ି ଗୋଟେ କଲେଜରେ ସେମାନେ ରିପୋର୍ଟିଂ କରିସାରିଛନ୍ତି। କାହିଁକିନା ଯେଉଁ ଫାର୍ଷ୍ଟ ରାଉଣ୍ଡ ଏବଂ ସେକେଣ୍ଡ ରାଉଣ୍ଡରେ ଆପଣଙ୍କ ଆଇଏମ୍ଏ ହାଉସ୍କୁ ଯିବାର ଥିଲା ଏବଂ ପିଲାମାନେ କ'ଣ କରିଛନ୍ତି, ଆଇଏମ୍ଏ ହାଉସ୍କୁ ଯାଇକି ମଧ୍ୟ ରିପୋର୍ଟିଂ ମଧ୍ୟ କରିଛନ୍ତି। କିନ୍ତୁ ସେମାନେ କ'ଣ ହେଇଛି କି ସେମାନେ ଚାହୁଁଥିବା କଲେଜ ଯେହେତୁ ଆପଣଙ୍କୁ ମାନଙ୍କୁ ମିଳିନାହିଁ, ସେଠୁ ତେଣୁକରି ଆପଣ କ'ଣ ଆପ୍ଲାଏ କରିଛନ୍ତି, ଯେଉଁ ଆପଣଙ୍କ ଷ୍ଟେ ରାଉଣ୍ଡରେ ବା ଆପଣଙ୍କ ସ୍ପଟ୍ ରାଉଣ୍ଡରେ କ'ଣ କରିଛନ୍ତି, ସେଇ କଲେଜକୁ ଯଦି ମିଳିଯାଇପାରେ କହିକି ପୁଣି ଆପଣ ସ୍ପଟ୍ ରାଉଣ୍ଡରେ ଆପଣ ଆପ୍ଲାଏ କରିଛନ୍ତି। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ, ଯେହେତୁ ପୂର୍ବରୁ ଆପଣ ଗଭର୍ଣ୍ଣମେଣ୍ଟରେ ପାଇଯାଇଛନ୍ତି, ହୁଏତ ଆପଣଙ୍କୁ ସ୍ପଟ୍ ରାଉଣ୍ଡରେ ମିଳିପାରେ ବା ମିଳି ନପାରେ ମଧ୍ୟ। କାହିଁକି ନା ଦେଖନ୍ତୁ, ଚାନ୍ସ ବହୁତ ଅଛି, ଯେଉଁ ପିଲାମାନଙ୍କୁ ଆଗରୁ ମିଳିନାହିଁ ସେମାନଙ୍କୁ ବେଶୀ ଚାନ୍ସ ଅଛି ଯେଉଁଟାକି ଆପଣଙ୍କୁ କଲେଜ ଚେଞ୍ଜ କରିବେ ବା ଆପଣଙ୍କ ଯେଉଁ ପିଲାମାନଙ୍କୁ ଆଗରୁ ସିଟ୍ ମିଳିନାହିଁ ବା କେଉଁ କଲେଜରେ ଆଡ଼ମିସନ୍ କରିନାହାନ୍ତି। କାହିଁକି ନା ଦେଖନ୍ତୁ, ଯଦି ଆପଣମାନେ ଗୋଟେ କଲେଜରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି, ଗୋଟେ କଲେଜରେ ଆପଣ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, କରିସାରିଛନ୍ତି ଏବଂ ଆପଣ ଆପଣଙ୍କ କ'ଣ ହେଇଛି, ଆପଣଙ୍କ ଯେଉଁ ସିଟ୍ଟି ଅଛି, ଯେଉଁ କାହିଁକିନା ସିଟ୍ ସରେଣ୍ଡର ପାଇଁ ଆପଣଙ୍କୁ ଲିଷ୍ଟ ଆସିଥିଲା। ଠିକ୍ ଅଛି, ଯେପରି ଆପଣଙ୍କୁ ନୋଟିସ୍ ଆସିଥିଲା ସିଟ୍ ସରେଣ୍ଡର ପାଇଁ, କାହିଁକିନା ଆପଣ ସିଟ୍ ସରେଣ୍ଡର କରିନାହାନ୍ତି। ଯଦି ଆପଣ ସିଟ୍ ସରେଣ୍ଡର କରିଥାନ୍ତେ, ତାହେଲେ ସିଟ୍ ଭେକେନ୍ସି ଆଉ ଦେଖାଯାଇଥାନ୍ତା। ତେଣୁକରି ଆପଣ କ'ଣ କରିଛନ୍ତି, ଆପଣ ସିଟ୍ ସରେଣ୍ଡର କରିନାହାନ୍ତି ଏବଂ ଗୋଟେ ଜାଗାରେ ଅଲରେଡ଼ି ଆପଣ ଆଡ଼ମିସନ୍ କରିସାରିଛନ୍ତି। ତେଣୁକରି ଗୋଟେ ଜିନିଷ କ'ଣ ହେବ, ଯଦି ଆପଣଙ୍କୁ ହୁଏତ ଯଦି ସ୍ପଟ୍ ରାଉଣ୍ଡରେ ଆପଣ ଚାହୁଁଥିବା କଲେଜ ମିଳିଯାଇପାରେ, ଯେଉଁଟାକି ଆପଣ ମିଳିଗଲେ ଆପଣ କ'ଣ କରିବେ? ଆପଣ ନିଜ ସିଟ୍କୁ ଆପଣ ସରେଣ୍ଡର କରିକି ସେଇ ଜାଗାରେ ଆପଣ ନୂଆ କଲେଜରେ ଆଡ଼ମିସନ୍ କରିବେ। ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ, ଯେହେତୁ ଆପଣ ଯେପର୍ଯ୍ୟନ୍ତ ଆପଣ ଇଚ୍ଛା ମୁତାବକ କଲେଜ ନ ମିଳିଛି, ତାହେଲେ ଆପଣ ସରେଣ୍ଡର କରିବେ ନାହିଁ। ଆଉ ଗୋଟେ ବୁଦ୍ଧିମାନୀର ଜିନିଷ ବି ହେଉଛି କି ଯେଉଁ ପିଲା ଯଦି ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ଗୋଟେ କଲେଜରେ ପାଇଯାଇଛି, ସେ କ'ଣ ପାଇଁ ସିଟ୍ ଛାଡ଼ିବ? ଠିକ୍ ଅଛି, ଆପଣମାନଙ୍କର ବି ଯଦି ପକ୍ଷରୁ ଯଦି ଦେଖାଯାଏ, ଆପଣମାନେ ବି ଠିକ୍ କଥା କହିଛନ୍ତି। କାହିଁକିନା ଗୋଟେ ଷ୍ଟୁଡ଼େଣ୍ଟ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ଅଲରେଡ଼ି ପାଇସାରିଛି, ସେ କ'ଣ ପାଇଁ ସିଟ୍ ଛାଡ଼ିବ? ଠିକ୍ ଅଛି, ଆପଣ ଯଦି ହଁ ଇଚ୍ଛା ମୁତାବକ କଲେଜ ନ ହୋଇପାରେ, ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ତ ସିଟ୍ ମିଳିଛି। ସେଇ ଜିନିଷ ଯଦି ଆମେ ଯଦି ଚାହିଁବା, ତାହେଲେ ଠିକ୍ ଅଛି। କାହିଁକିନା ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ପାଇବା ବି ସହଜ କଥା ନୁହେଁ। କାହିଁକିନା ଦେଖନ୍ତୁ, ପୂର୍ବରୁ ଯେପରି ଆପଣଙ୍କର ଡାଇରେକ୍ଟ ଯାଇକି ଆଡ଼ମିସନ୍ ହେଉଥିଲା, ସେଇ ଜାଗାରେ କଟ୍ ଅଫ୍ ବହୁତ କମ୍ ଯାଉଥିଲା। କିନ୍ତୁ ଏଇ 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 ଇୟର୍ ଦେଖାଯାଉଛି କି ବହୁତ ହାଇ ର୍ୟାଙ୍କ ଯାଇଛି ଆପଣ ଡିଏମ୍ଏଲ୍ଟି ପାରାମେଡ଼ିକାଲ ରାଉଣ୍ଡରେ। ଠିକ୍ ଅଛି, ଯଦି ସେଇ ଜିନିଷକୁ ଆମେ ଯଦି ଦେଖିବା, ତାହେଲେ ପିଲାମାନେ ଯେଉଁ କଲେଜରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ପାଇଛନ୍ତି, ସେମାନେ ହୁଏତ ଠିକ୍ ଅଛି। କାହିଁକିନା ସମସ୍ତଙ୍କୁ ମିଳିବା ବି ବହୁତ କଷ୍ଟ ଆଉ ବହୁତ ର୍ୟାଙ୍କ, ହାଇ ର୍ୟାଙ୍କ ଯାଇଛି। ଆଉ ଷ୍ଟେ ଆପଣଙ୍କୁ ଯେଉଁ ଷ୍ଟେ ରାଉଣ୍ଡ, ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ 12 ନମ୍ବର ଷ୍ଟେପ୍ରେ ଯଦି ଅଛି, ସ୍ପଟ୍ ରାଉଣ୍ଡ ଯେଉଁ ହେଲା କି ମୋପଅପ୍ ରାଉଣ୍ଡ ଯେଉଁ ଅଛି ବା ଷ୍ଟେ ଭେକେଣ୍ଟ ରାଉଣ୍ଡ ଯେଉଁ କହୁଛି। ଠିକ୍ ଅଛି, ମୁଁ ଯେପରି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି କି ଡିଏମ୍ଏଲ୍ଟିରେ ଆପଣ ଦେଖନ୍ତୁ, ଟୋଟାଲ୍ 111ଟି ଭେକେନ୍ସି ଅଛି ଡିଫରେଣ୍ଟ କଲେଜ, ଟୋଟାଲ୍ ଅଲ୍ ଓଡ଼ିଶା ଆପଣଙ୍କର 111ଟି ସିଟ୍ ଭେକେଣ୍ଟ ଅଛି ଡିଏମ୍ଏଲ୍ଟିରେ ଏବଂ ଆପଣଙ୍କ ଡିଏମ୍ଆର୍ଟିରେ ଅଛି 67ଟି। ଠିକ୍ ଅଛି, ଆପଣଙ୍କ 67ଟି ଆଉ 111ଟି ଆପଣଙ୍କର ଡିଏମ୍ଏଲ୍ଟି କୋର୍ସରେ ଆପଣଙ୍କୁ ଭେକେଣ୍ଟ ଅଛି। ଠିକ୍ ଅଛି, ସେହିପରି ଭାବରେ ଆପଣ ସେଇ ହିସାବରେ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାକୁ ଅଛି ଯେ ଆମକୁ ଡିଏମ୍ଏଲ୍ଟିରେ ପକାଇ ଯେଉଁ ଆପଣ ପକାଇଛନ୍ତି, ସେଠି ଆଡ଼ମିସନ୍ କରିବାର ଅଛି ନା କ'ଣ କରିବାର ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଟୋଟାଲ୍ ଯେହେତୁ ମୁଁ ଗୋଟେ ଜିନିଷ କହି ରଖିଥିଲି କି ଯେଉଁ ସ୍ପଟ୍ ରାଉଣ୍ଡରେ ପିଲାମାନେ ଆପ୍ଲାଏ କରିଛନ୍ତି, 300ରୁ 400 ପିଲା ଆପ୍ଲାଏ କରିଛନ୍ତି ଆପଣଙ୍କୁ 111ଟା ସିଟ୍ ପାଇଁ। 300ରୁ 400 ପିଲା ଯେହେତୁ ଆପଣ ଆପ୍ଲାଏ କରିଛନ୍ତି, ସେ ଜାଗାରେ କ'ଣ ହେଇଛି, ବହୁତ ପିଲାକୁ ମିଳିପାରିବେ, ମିଳିପାରିବ ନାହିଁ। କାହିଁକିନା ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା କ'ଣ କରିବେ ସେଥିରେ, ଯେହେତୁ ଅଲରେଡ଼ି ତାଙ୍କୁ ପୂର୍ବରୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ମିଳିଯାଇଛି, ତେଣୁକରି ସେମାନେ ରିପୋର୍ଟିଂ ହୁଏତ ନ କରିପାରନ୍ତି। ଠିକ୍ ଅଛି, ସେଇ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବହୁତ ପିଲା ସେଥିରୁ କଟିଯିବେ। ଠିକ୍ ଅଛି, ତାହେଲେ ଆମେ ଯେପରି କହୁଛୁ ର୍ୟାଙ୍କ ବହୁତ କମ୍ ଆସିଛି ଆଉ ବହୁତ ଗୁଡ଼ିଏ ପିଲା ମିଳିବ ନ ମିଳିବ କହିକି, ସେ ଦୃଷ୍ଟିରୁ ମଧ୍ୟ ଆପଣ ବହୁତ ଗୁଡ଼ିଏ ପିଲା ରିପୋର୍ଟିଂ ନ କରିପାରନ୍ତି। ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ବହୁତ ଗୁଡ଼ିଏ ପିଲାକୁ ଆପଣଙ୍କୁ ସିଟ୍ ମିଳିଯିବ। ଯେଉଁ ପିଲା, କାହିଁକିନା ସେଇ ଜାଗାରେ ଆପଣଙ୍କୁ ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ରେ ଗୋଟେ ପଏଣ୍ଟ ଲେଖା ହେଇଛି। ଆମେ ଯଦି ନୋଟିସ୍ ଦେଖିବା, ଠିକ୍ ଅଛି, କାହିଁକିନା ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଆମେ ଯଦି ନୋଟିସ୍କୁ ଦେଖିବା, ଠିକ୍ ଅଛି, ଏଠି ଦେଖନ୍ତୁ, ଯଦି ଆମେ ନୋଟିସ୍କୁ ଦେଖିବା, ନୋଟିସ୍ରେ କ'ଣ ହେଇଛି? ଗୋଟେ ଜିନିଷ ସେ ମେନସନ୍ କରିଛି କି ଯଦି ମନେ କରନ୍ତୁ ଯେଉଁ ପିଲା ଲିଷ୍ଟରେ ଅଛନ୍ତି, ଦେଖନ୍ତୁ, ଯେଉଁ ଏଠି ମେନସନ୍ କଲା, ଦେଖନ୍ତୁ, counselling for all reserve seat କାଟାଗୋରୀର ଯେଉଁ ପିଲାମାନଙ୍କର ଆପଣଙ୍କୁ ଏଠି ମେନସନ୍ କଲା, କ'ଣ କଲା? ଯେଉଁ ପିଲାଙ୍କ ଟାଇମ୍ ଅଛି, କେତେ ଟାଇମ୍ରେ, 10ଟାରୁ 11ଟା ଭିତରେ ଯେଉଁ ଟାଇମ୍ ଅଛି, ଯଦି ସେ ପିଲାମାନେ ସେଇ ଟାଇମ୍ରେ ଯଦି ରିପୋର୍ଟିଂ ନ କରନ୍ତି, ତାହେଲେ ଦେଖନ୍ତୁ, after the counselling of reserve category seat is over, all unfilled seat will be consider as UR seat. ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଅଛି, ଠିକ୍ ଅଛି, ଏଠି ଦେଖନ୍ତୁ କ'ଣ ହେବ, କନସିଡର ହେବ କେଉଁ ସିଟ୍କୁ? ଯେଉଁ ସିଟ୍ ଯଦି ଭେକେଣ୍ଟ ଅଛି, ଯେଉଁ ସିଟ୍ ଆପଣଙ୍କର ST, SC, physical handicap, D, ଆପଣ ଗ୍ରୀନ୍ କାର୍ଡ଼ ହୋଲ୍ଡର ଯେଉଁ ପିଲାମାନେ ଅଛନ୍ତି, ଯଦି ସେମାନଙ୍କୁ ନ ମିଳେ ବା ସେମାନେ ରିପୋର୍ଟିଂ ନ କରନ୍ତି, ତାଙ୍କ ସିଟ୍ କନସିଡର ହେବ କେଉଁ କୋର୍ସକୁ, କେଉଁ ସିଟ୍କୁ? ଆପଣଙ୍କ ଅନରିଜର୍ଭ ସିଟ୍କୁ। ତାଙ୍କର ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନେ ଥିବେ, ଅନରିଜର୍ଭର ଯେଉଁ ଷ୍ଟୁଡ଼େଣ୍ଟ ଥିବେ, ତାଙ୍କୁ ଦିଆଯିବ କହିକି ଅଛି। ତେଣୁକରି ମୁଁ ଗୋଟେ ଜିନିଷ କହୁଛି, ଯଦି ଯେଉଁ ପିଲାମାନେ ରିପୋର୍ଟିଂ କରିବେ, ହୁଏତ ଯଦି ଆପଣଙ୍କ ଭାଗ୍ୟ ସାଥ ଦେଲା ବା ଲକ୍ ସାଥ ଦେଲା, ଆପଣଙ୍କୁ ହୁଏତ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯାଇପାରେ। କାହିଁକିନା ବହୁତ ଗୁଡ଼ିଏ ପିଲା ରିପୋର୍ଟିଂ ବି କରିବେ ନାହିଁ। ଠିକ୍ ଅଛି, ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଆପଣ ଯାଇକି ଆଇଏମ୍ଏସ୍କୁ ରିପୋର୍ଟିଂ କରିବା କଥା। ଠିକ୍ ଅଛି, ମୋ ହିସାବରେ ଯଦି ଦେଖିବା ତାହେଲେ, କାହିଁକିନା ଯେହେତୁ ସବୁ ପିଲା ଗଭର୍ଣ୍ଣମେଣ୍ଟରେ ଯେହେତୁ ଜଣେ ଯଦି ଅଲରେଡ଼ି ପାଇସାରିଛି, ସେ ନେକ୍ସଟ ଚାନ୍ସ ସେଇଟା ହରାଇବାକୁ ଚାହିଁବ ନାହିଁ। କାହିଁକିନା ଯେପର୍ଯ୍ୟନ୍ତ ଜଣେ କଲେଜ, ଆପଣ ନିଜ କଲେଜ ସବମିଟ୍ ନ କରିବେ, ନେକ୍ସଟ ଆପଣଙ୍କୁ ଗୋଟେ ଅନ୍ୟ କଲେଜ ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି, କାହିଁକିନା ବହୁତ ଗୁଡ଼ିଏ ପିଲାଙ୍କର ଦେଖି ଯଦି ଦେଖାଯାଉଛି, ସେଇ କ୍ଷେତ୍ରରେ କ'ଣ ହେଉଛି, ପିଲାମାନେ ବହୁତ ଗୁଡ଼ିଏ ପିଲା କଟିଯିବେ ବା କଟି ଯାଇପାରନ୍ତି। ତେଣୁକରି ଦୃଷ୍ଟିରେ ରଖାଯାଇଛି କି ଆପଣ କ'ଣ କରିବେ, ଯଦି ଯେଉଁ ପିଲାମାନଙ୍କର ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ହେଇଯାଇଛି, ସେମାନେ ଆପଣ ସେ ଜାଗାକୁ ଯାଇକି କ'ଣ କରିବେ? ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଯେଉଁ କଲେଜ ଚାହୁଁଛନ୍ତି, ସେ କଲେଜ ଯଦି ଅଛି, ତାହେଲେ ଆପଣ କୋର୍ସ, ଆପଣ ସିଟ୍କୁ ସରେଣ୍ଡର କରିକି ନେକ୍ସଟ ଆପଣ ଚାନ୍ସ ଅପରଚ୍ୟୁନିଟିକୁ ନେଇପାରିବେ। କିନ୍ତୁ ହୁଏତ ଯଦି ଆପଣଙ୍କ ଯଦି ନ ମିଳେ, ତାହେଲେ ଆଗରୁ ଆପଣ ସିଟ୍ ସରେଣ୍ଡର କରିବେ ନାହିଁ। ଠିକ୍ ଅଛି, ଆଉ ଗୋଟେ ଜିନିଷ କ'ଣ ଅଛି, ବହୁତ ଗୁଡ଼ିଏ ପିଲା କୋଶ୍ଚିନ୍ କରିଥିଲେ କି ପେମେଣ୍ଟ କେମିତି କରିବୁ ବା ପେମେଣ୍ଟ କେମିତି ଦେବୁ କହିକି। ଠିକ୍ ଅଛି, ଫାଷ୍ଟରୁ ଆପଣ ପେମେଣ୍ଟ ପେ କରନ୍ତୁ ନାହିଁ। କାହିଁକି ନା ଯଦି ଆପଣ ପେମେଣ୍ଟ ପେ କରିଦେବେ, ପେମେଣ୍ଟ ସ୍ପଟ୍ ରାଉଣ୍ଡର ପେମେଣ୍ଟ ରିଫଣ୍ଡ ହେବ ନାହିଁ। ଠିକ୍ ଅଛି, ତେଣୁକରି ଗୋଟେ ଜିନିଷ କହି ରଖୁଛି, ଫାଷ୍ଟ ଆପଣଙ୍କ ଯେପର୍ଯ୍ୟନ୍ତ ସିଟ୍ ଆଲଟମେଣ୍ଟ ହେଇନାହିଁ ବା ଆପଣଙ୍କୁ ସିଟ୍ ମିଳିନାହିଁ, ସେ ଜାଗାରେ କ'ଣ ହେଉଛି, ଯେହେତୁ ମୋ ପାଖରେ ଷ୍ଟୁଡ଼େଣ୍ଟର ଆଇଡ଼ି କିଛି ନାହିଁ, ତାହେଲେ ମୁଁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ପାରୁନାହିଁ ନାହିଁ। କାହିଁକିନା ସେଥିରେ ଗୋଟେ ଜିନିଷ ମେନସନ୍ ହେଇଛି, ଯଦି ସ୍ପଟ୍ ରାଉଣ୍ଡରେ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ ପେମେଣ୍ଟ କ୍ୟାସ୍ରେ ମଧ୍ୟ ଦେଇପାରିବେ। ଯେପରି ଆପଣଙ୍କୁ ପେମେଣ୍ଟ ସ୍ଲିପ୍, ପେମେଣ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇସାରିଛି ଯେ ଡିଏମ୍ଏଲ୍ଟି କୋର୍ସ ବା ଡିଏମ୍ଆର୍ଟି କୋର୍ସର ଗଭର୍ଣ୍ଣମେଣ୍ଟ ଫି ଯେତେ ଅଛି, ସେଇ ପେମେଣ୍ଟ ଆପଣ ପଇସା ନେଇକି ଯାଆନ୍ତୁ। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଦେଲେ, ସେ ଜାଗାରେ କ'ଣ ହେବ, ଆଉ ଆପଣଙ୍କୁ ରିଫଣ୍ଡ ହେବ ନାହିଁ ସେ ପଇସା। ଠିକ୍ ଅଛି, କାହିଁକିନା ଆପଣଙ୍କୁ ରିଫଣ୍ଡ ଯେହେତୁ ନାହିଁ, ଆପଣ ଯଦି ଆପଣଙ୍କ ପାଖରେ ଯଦି କ୍ୟାସ୍ ଅଛି, ଆପଣଙ୍କ ପଇସା ରହିଯିବ। କିନ୍ତୁ ଯଦି ପେମେଣ୍ଟ ୱାନ୍ ଆପଣଙ୍କୁ ଯଦି ପେମେଣ୍ଟ କରିଦେଲେ, ତାହେଲେ ସେ ପେମେଣ୍ଟ ଆଉ ରିଫଣ୍ଡ ଷ୍ଟେ ଆପଣଙ୍କ ସ୍ପଟ୍ ରାଉଣ୍ଡର ହେବ ନାହିଁ। ତାକୁ ଦୃଷ୍ଟିରେ ରଖନ୍ତୁ। କାହିଁକିନା ଦେଖନ୍ତୁ କ'ଣ ହେଇଛି, ଆପଣ ଯଦି ଯେପର୍ଯ୍ୟନ୍ତ ଆପଣଙ୍କର ସିଟ୍ ଆଲଟମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରନ୍ତୁ ନାହିଁ। ଠିକ୍ ଅଛି, ତାପରେ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ବହୁତ ଗୁଡ଼ିଏ ପିଲାଙ୍କର କୋଶ୍ଚିନ୍ ଥିଲା କି ଆମେ ଯଦି ସେଠି ରିପୋର୍ଟିଂ କରିବୁ, ଆମର ପୂର୍ବର ସିଟ୍ଟି ରହିବ କି ରହିବ ନାହିଁ? ଯେପର୍ଯ୍ୟନ୍ତ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କ'ଣ ପାଇଁ କରିବେ? ଠିକ୍ ଅଛି, ତେଣୁକରି ଗୋଟେ ଜିନିଷ କହୁଛି, ଆପଣଙ୍କ ପୂର୍ବ ସିଟ୍ କଟିବ ନାହିଁ। ଆପଣ ସେଠିକୁ ଯାଆନ୍ତୁ, ଆଇଏମ୍ଏ ହାଉସ୍ରେ ଫାଷ୍ଟ ଦେଖନ୍ତୁ, ଯଦି ଆପଣ ଯେଉଁ କଲେଜ ଚାହୁଁଛନ୍ତି, ଯଦି ସେ କଲେଜରେ ଯଦି ସିଟ୍ ଭେକେଣ୍ଟ ଅଛି, ତାହେଲେ ଆପଣ ସିଟ୍ ସରେଣ୍ଡର କରିବେ। ନେକ୍ସଟ ଅପରଚ୍ୟୁନିଟିକୁ ଆପଣଙ୍କୁ ନେବାକୁ ହେବ। କାହିଁକି ଯଦି ନ ମିଳୁଛି, ତାହେଲେ ଚାନ୍ସ ଆପଣଙ୍କୁ ହାତ ଛଡ଼ା କରନ୍ତୁ ନାହିଁ ବା ପୂର୍ବ ସିଟ୍କୁ ଆପଣ ଛାଡ଼ନ୍ତୁ ନାହିଁ। ତାପରେ ଆଉ ଗୋଟେ ଜିନିଷ ପିଲାମାନଙ୍କର ଅଛି, ଗୋଟେ କୋଶ୍ଚିନ୍ ଥିଲା କି ସିଏଲ୍ସି କେମିତି କରିବୁ? ଠିକ୍ ଅଛି, ସେମାନେ ଆମ ପିଲାମାନେ କୋଶ୍ଚିନ୍ କରୁଛନ୍ତି କି ଆମ ପାଖରେ +3ର ସିଏଲ୍ସି ଅଛି ଏବଂ ସିଏଲ୍ସି ସେମାନେ କହୁଛନ୍ତି +2ର ସିଏଲ୍ସି ଦରକାର। ଦେଖନ୍ତୁ, ଆପଣ ଲାଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଅଛି ତାକୁ ହିଁ ଆପଣ ଡିପୋଜିଟ୍ କରିବେ। ଜଣେ ଯଦି ପ୍ଲସ୍ ଟୁ ପରେ +3 ପାସ୍ କରିସାରିଛି, ସେ +2 CLC କେଉଁଠୁ ଆଣିବ ସେ? ଠିକ୍ ଅଛି, କାହିଁକିନା ତାଙ୍କ ପାଖରେ ତ CLC ନାହିଁ ନା। ତେଣୁକରି ଗୋଟେ ଜିନିଷ କହୁଛି, ସେ ଜିନିଷ କିଛି ଇଏ ନାହିଁ, ଇସ୍ୟୁ ନୁହେଁ, ସେ ବଡ଼ କଥା ନୁହେଁ। କାହିଁକିନା ଆପଣଙ୍କ ପାଖରେ ଯେଉଁ CLC ଅଛି, ଲାଷ୍ଟ କ୍ୱାଲିଫିକେସନ୍ର ଯେଉଁ CLC ଅଛି, ଆପଣ ତାକୁ ହିଁ ନେଇକି ଯାଆନ୍ତୁ। ଠିକ୍ ଅଛି, ତାକୁ ହିଁ ନେଇକି ଯାଆନ୍ତୁ, ଆଡ଼ମିସନ୍ ହେବ। ଆଡ଼ମିସନ୍ରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଗୋଟେ ଜିନିଷ କୋଶ୍ଚିନ୍ କରିଥିଲେ କି କାହିଁକିନା ଅରିଜିନାଲ୍ CLC ସେଠି ମାଗିଛି। ଠିକ୍ ଅଛି, ଯେଉଁ କଲେଜ ରିପୋର୍ଟିଂ କରିବାର ଅଛି, କଲେଜ ରିପୋର୍ଟିଂରେ ମଧ୍ୟ ଆପଣଙ୍କୁ ଅରିଜିନାଲ୍ CLC, ଯେଉଁ ପିଲାମାନେ original CLC, original caste certificate ଯଦି ନେଇକି ଆସିବେ ନାହିଁ, ସେ ଜାଗାରେ ଆପଣଙ୍କୁ ଆଡ଼ମିସନ୍ ହେଇପାରିବ ନାହିଁ ବୋଲି ମଧ୍ୟ ମେନସନ୍ ହେଇଛି। ସେ ଜିନିଷକୁ ଆପଣ ଧ୍ୟାନରେ ରଖନ୍ତୁ ଏବଂ ଅଲ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ପେମେଣ୍ଟ ନେଇକି ଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ହୁଏତ ମୁଁ ଚେଷ୍ଟା କରିଛି କି ଆପଣଙ୍କର କୋଶ୍ଚିନ୍ର ଉତ୍ତର ଦେବାକୁ। ଆଉ ଯଦି କିଛି କୋଶ୍ଚିନ୍ ଆସୁଛି, ତାହେଲେ ମୋତେ ମେସେଜ୍ କରନ୍ତୁ। ଏବଂ ଯେହେତୁ ଆପଣଙ୍କୁ 17 ଏବଂ 18 ତାରିଖ 2 ଦିନ ଆପଣଙ୍କୁ ଟାଇମ୍ ଦିଆଯାଇଛି, କିନ୍ତୁ ଆପଣ 17 ତାରିଖ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କାହିଁକିନା ଯେହେତୁ ଫାର୍ଷ୍ଟ ରାଉଣ୍ଡରେ ହିଁ ଅଲମୋଷ୍ଟ ଆପଣଙ୍କ ସିଲେକ୍ସନ୍ ହେଇଯିବ, କାହିଁକିନା ସେକେଣ୍ଡ ରାଉଣ୍ଡରେ ଭେକେଣ୍ଟ ରହିବ ନ ରହିବ, ସେଇଟା କିଛି କହିହେବ ନାହିଁ। ତେଣୁକରି ଆପଣଙ୍କୁ ଯେଉଁ ର୍ୟାଙ୍କ ପର୍ଯ୍ୟନ୍ତ କୁହାଯାଇଛି, ସେଇ ର୍ୟାଙ୍କ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କରିବେ, ଫାର୍ଷ୍ଟ ରାଉଣ୍ଡରେ ହିଁ ଆପଣଙ୍କୁ 17 ତାରିଖରେ ହିଁ ରିପୋର୍ଟିଂ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଯଦି ଚାନ୍ସ ଅଛି, କାହିଁକିନା ଆପଣ ଯଦି ସିଟ୍ ଯଦି ଥିବ, ତାହେଲେ ଆପଣଙ୍କୁ ମିଳିପାରିବ। ଆପଣ 17 ତାରିଖରେ ଯାଇକି ହିଁ ରିପୋର୍ଟିଂ କରନ୍ତୁ। 18 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ଗୋଟେ ଦିନର କଥା। ଆପଣ ଯଦି କିଛି ଡିଲେ ହେଉଛି, ତ 18 ତାରିଖ ୱେଟ୍ କରନ୍ତୁ, ନଚେତ୍ ଆପଣ 17 ତାରିଖ ହିଁ ରିପୋର୍ଟିଂ କରନ୍ତୁ ସେଠି ଯାଇକି। ଏବଂ ସମସ୍ତେ ଯାଇକି ଯିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯଦି ସେଠି ସମସ୍ତେ ଯିବେ, ତାହେଲେ ଆପଣଙ୍କୁ ହୁଏତ ଆପଣଙ୍କର ଯେଉଁ କଲେଜ ଚାହୁଁଛନ୍ତି, କାହିଁକିନା 111ଟି ସିଟ୍ କମ୍ ନୁହେଁ। ଠିକ୍ ଅଛି, କାହିଁକିନା ବହୁତ ପିଲା DMLTରେ ବି ଆପ୍ଲାଏ କରିଛନ୍ତି ଏବଂ ଉଭୟ DMRTରେ ମଧ୍ୟ ଆପ୍ଲାଏ କରିଛନ୍ତି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ଯଦି 111ଟି ହେଲା, ଆପଣ ସେଠି 60 70 ଯଦି ଆପଣଙ୍କ ସିଟ୍ ହେଲା, ଧରିକି ଚାଲନ୍ତୁ 180ଟି ସିଟ୍ ପୁଣି ଭେକେଣ୍ଟ ଅଛି। ଠିକ୍ ଅଛି, ସେହିପରି ଭାବରେ ଆପଣଙ୍କୁ ହୁଏତ ପ୍ରାୟ ସମସ୍ତଙ୍କୁ ମିଳିଯାଇପାରେ ସିଟ୍। ଆପଣ 17 ତାରିଖ ଆପଣ ରିପୋର୍ଟିଂ କରନ୍ତୁ। ସେଠି ଯାଇକି ଆପଣ ବୁଝନ୍ତୁ ଫାଷ୍ଟ। ଠିକ୍ ଅଛି, ବୁଝନ୍ତୁ କ'ଣ ଅଛି, କ'ଣ ନାହିଁ। ଆପଣଙ୍କୁ ହୁଏତ ସିଟ୍ ମିଳିଯାଇପାରେ। ରହିଲି, ନମସ୍କାର। ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ବିଲକୁଲ ଭୁଲିବେ ନାହିଁ। ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲଟିକୁ ଗ୍ରୋଥ୍ ହେବାରେ ସହାୟକ ହେବ। ରହିଲି, ନମସ୍କାର।